ଜୟ ଶ୍ରୀ ରାଧେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଗୀତାର ଦିବ୍ୟଜ୍ଞାନ ଯୋଗର ଶ୍ଲୋକ ନମ୍ବର 7। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଶ୍ଲୋକ ନମ୍ବର 7 ଆପଣଙ୍କ ସ୍କ୍ରିନ୍ରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପ୍ରଥମେ ଏହାର ପ୍ରତ୍ୟେକଟି ଶବ୍ଦର ଅର୍ଥକୁ ଆମେ ଭଲ ଭାବରେ ବୁଝିବା। ଯଦା ଯେତେବେଳେ, ଯଦା ଯେଉଁଠାରେ, ହିଁ ନିଶ୍ଚିନ୍ତ ଭାବେ, ଧର୍ମସ୍ୟ ଧର୍ମର, ଗ୍ଲାନିଃ ଅପଚୟ, ଭବତି ହୁଏ, ଦେଖାଯାଏ, ଭାରତ ହେ ଭାରତ ବଂଶଜ, ଭରତ ବଂଶଜ, ଅଭ୍ୟୁତ୍ଥାନମ୍ ଅଭ୍ୟୁତ୍ଥାନ, ଅଧର୍ମସ୍ୟ ଅଧର୍ମର, ତଦା ସେତେବେଳେ, ଆତ୍ମାନମ୍ ଆତ୍ମା, ସୃଜାମି ପ୍ରକାଶିତ ହୁଏ, ଅହମ୍ ମୁଁ। ଅର୍ଥାତ୍ ଏ ଶ୍ଲୋକର ଅର୍ଥ ହେଉଛି, ହେ ଭରତ ବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଯାଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତରଣ କରେ। ଭାବାର୍ଥକୁ ଆମେ ବୁଝିବା। ଏଠାରେ ସୃଜାମି ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ସୃଷ୍ଟି କରିବା ଅର୍ଥରେ ସୃଜାମି ଶବ୍ଦ ବ୍ୟବହୃତ ହୋଇପାରିବ ନାହିଁ। ପୂର୍ବ ଶ୍ଲୋକ ଅନୁଯାୟୀ ଭଗବାନଙ୍କର ରୂପ ବା ଶରୀରର ସୃଷ୍ଟି ନାହିଁ, କାହିଁକିନା ତାଙ୍କର ସମସ୍ତ ରୂପ ଶାଶ୍ୱତ ଭାବେ ବିଦ୍ୟମାନ। ତେଣୁ ସୃଜାମି ଶବ୍ଦର ଅର୍ଥ ହେଲା ଭଗବାନ ତାଙ୍କର ମୌଳିକ ରୂପରେ ପ୍ରକାଶିତ ହୁଅନ୍ତି। ଯଦିଓ ଭଗବାନଙ୍କର ଆବିର୍ଭାବର ଏକ କାଳ ଅଛି ବା କାଳ ନିର୍ଦ୍ଧାରଣ କରାଯାଇଅଛି, ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀଙ୍କର ଏକ ଦିବସ ମଧ୍ୟରେ ଅଷ୍ଟମ ମନୁଙ୍କର ଅଂଶବିଂଶ କଳ୍ପରେ ଦ୍ୱାପର ଯୁଗ ଶେଷରେ ସେ ସାଧାରଣତଃ ଆବିର୍ଭୂତ ହୁଅନ୍ତି, ତଥାପି ସେ ଏ ପ୍ରକାରର ନିୟମର ଅଧୀନ ନୁହନ୍ତି। କାରଣ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି ଏବଂ ତାଙ୍କର ଇଚ୍ଛାନୁଯାୟୀ ସେ ନାନା ଭାବରେ କର୍ମ କରିପାରନ୍ତି। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ ଓ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ସେ ତାଙ୍କ ଇଚ୍ଛାନୁଯାୟୀ ଆବିର୍ଭୂତ ହୁଅନ୍ତି। ବେଦରେ ଧର୍ମର ନୀତିମାନ ବୟାନ କରାଯାଇଅଛି। ଯଦି ବ୍ୟକ୍ତି ବେଦ ନିର୍ଦ୍ଦିଷ୍ଟ ନୀତିକୁ ଯଥାର୍ଥ ରୂପେ ପାଳନ କରିବାରେ ବ୍ୟତିକ୍ରମ ପ୍ରଦର୍ଶନ କରେ, ତାହେଲେ ସେ ଅଧର୍ମାଚରଣ କରୁଛି ବୋଲି କୁହାଯାଏ। ଭାଗବତରେ କୁହାଯାଇଅଛି ଯେ ଏ ନୀତିଗୁଡ଼ିକ ଭଗବାନଙ୍କର ନିୟମ ଅଟେ। କେବଳ ଭଗବାନ ହିଁ ଧର୍ମନୀତି ପ୍ରଣୟନ କରି ପାରନ୍ତି। ସ୍ୱୟଂ ଭଗବାନ ଅନ୍ତରରୁ ଶ୍ରୀ ବ୍ରହ୍ମାଜୀଙ୍କୁ ବେଦ ଉପଦେଶ ଦେଇଛନ୍ତି। ତେଣୁ ବେଦ ସ୍ୱୟଂ ଭଗବାନଙ୍କ ଦ୍ୱାରା କଥିତ ହୋଇଛି ବୋଲି ସ୍ୱୀକାର ହୁଏ। ତେଣୁ ଧର୍ମନୀତିକୁ ସ୍ୱୟଂ ପରମପୁରୁଷ ଭଗବାନ ହିଁ ପ୍ରଣୟନ କରିଛନ୍ତି। ସମଗ୍ର ଭାଗବତ ଗୀତାରେ ଏହି ନୀତିଗୁଡ଼ିକୁ ହିଁ ପରିଷ୍କାର ଭାବରେ କୁହାଯାଇଅଛି। ବେଦର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଧର୍ମନୀତି ଉପସ୍ଥାପନ କରିବା ଏବଂ ଭଗବତ ଗୀତାର ଶେଷରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଆଦେଶ ଦେଲେ, ସର୍ବୋତ୍ତମ ଧର୍ମନୀତି ହେଲା ସମ୍ପୂର୍ଣ୍ଣ ରୂପେ ତାଙ୍କ ଶରଣରେ ଆସିବା, ଅନ୍ୟ କିଛି ନୁହେଁ। ବୈଦିକ ନୀତିଗୁଡ଼ିକ ବ୍ୟକ୍ତିକୁ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିବାକୁ ପ୍ରବର୍ତ୍ତାନ୍ତି। ଯେତେବେଳେ ଅସୁରମାନେ ଏ ଧର୍ମନୀତିଗୁଡ଼ିକୁ ଭାଙ୍ଗି ପକାନ୍ତି, ସେତେବେଳେ ଭଗବାନ ଆବିର୍ଭୂତ ହୁଅନ୍ତି। ଶ୍ରୀମଦ୍ ଭାଗବତରୁ ଆମ୍ଭେମାନେ ଜାଣିବାକୁ ପାଉ ଯେ ଭଗବାନ ବୁଦ୍ଧ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଅଟନ୍ତି। ଯେତେବେଳେ ଭୌତିକବାଦ ପ୍ରବଳ ଭାବରେ ବ୍ୟାପି ଯାଉଥିଲା ଏବଂ ଜଡ଼ବାଦୀମାନେ ବେଦରୁ ଆଳ କରି ଧର୍ମାଚରଣ ଅଧର୍ମାଚରଣ କରୁଥିଲେ, ସେତିକିବେଳେ ଭଗବାନ ବୁଦ୍ଧ ଆବିର୍ଭୂତ ହୋଇଥିଲେ। ଅବଶ୍ୟ ବେଦରେ କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ପଶୁବଳିର ବ୍ୟବସ୍ଥା ଦିଆଯାଇଅଛି, କିନ୍ତୁ ଏଥି ନିମନ୍ତେ ଅନେକ ନିୟମ ଅଛି। ସେ ନିୟମ ଅନୁଯାୟୀ ସେସବୁ ଅନୁଷ୍ଠାନ କରାଯିବ। ଏହା ସତ୍ତ୍ୱେ ଆସୁର ସ୍ୱଭାବ ସମ୍ପନ୍ନ ଲୋକମାନେ ବୈଦିକ ନୀତି ନିର୍ଦ୍ଦେଶକୁ ଅବଜ୍ଞା କରି ପଶୁବଧ କରୁଥିଲେ। ସେଥିପାଇଁ ଭଗବାନ ବୁଦ୍ଧ ଆବିର୍ଭୂତ ହେଲେ ଏ ପଶୁବଧ ବନ୍ଦ କରିବା ପାଇଁ ଏବଂ ବୈଦିକ ଅହିଂସା ନୀତି ପ୍ରତିଷ୍ଠା କରିବା ନିମିତ୍ତ ସେ ଆସିଥିଲା। ତେଣୁ ଭଗବାନଙ୍କ ପ୍ରତ୍ୟେକ ଅବତାରଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଏବଂ ଏସବୁ କଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି। ଯାହାଙ୍କର ବର୍ଣ୍ଣନା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ମିଳିବ ନାହିଁ, ତାଙ୍କୁ ଅବତାର ବୋଲି ଗ୍ରହଣ କରାଯାଇ ପାରିବ ନାହିଁ। କେବଳ ଯେ ଭାରତ ଭୂମିରେ ଭଗବାନ ଆବିର୍ଭୂତ ହୁଅନ୍ତି, ଅନ୍ୟତ୍ର ହୁଅନ୍ତି ନାହିଁ, ଏପରି କିଛି କଥା ନାହିଁ। ଯେକୌଣସି ସ୍ଥାନରେ ତାଙ୍କର ଇଚ୍ଛାନୁଯାୟୀ ଆବିର୍ଭୂତ ହୋଇପାରନ୍ତି। ତତ୍କାଳୀନ ପରିସ୍ଥିତି ଅନୁଯାୟୀ ଯାହା ସେ ସମୟରେ ଲୋକମାନଙ୍କର ବୋଧଗମ୍ୟ ହେବ, କେବଳ ସେହି ଧର୍ମନୀତି ହିଁ ସେ ବୟାନ କରନ୍ତି। କିନ୍ତୁ ଲକ୍ଷ୍ୟ ଏକ, ଲୋକମାନଙ୍କର ଭଗବତ ଚେତନା ଦେବା ଏବଂ ଧର୍ମନୀତି ମାନିବାକୁ କହିବା। ବେଳେବେଳେ ସେ ନିଜେ ଆସନ୍ତି ଏବଂ ବେଳେବେଳେ ସେ ତାଙ୍କର ପ୍ରତିନିଧିମାନଙ୍କୁ ତାଙ୍କର ପୁତ୍ର ରୂପରେ କିମ୍ବା ସେବକ ରୂପରେ ପଠାନ୍ତି କିମ୍ବା ବେଳେବେଳେ ସେ ନିଜେ ଏକ ପ୍ରଚ୍ଛନ୍ନ ଅବତାର ରୂପରେ ଆବିର୍ଭୂତ ହୁଅନ୍ତି। ଭଗବତ ଗୀତା ବାଣୀ ଅର୍ଜୁନଙ୍କୁ କୁହାଯାଇଛି, ସେଥିପାଇଁ ଏହା ଅନ୍ୟ କେତେକ ଅତ୍ୟନ୍ତ ଉନ୍ନତ ବ୍ୟକ୍ତିମାନଙ୍କୁ କୁହାଯାଇଅଛି। ପୃଥିବୀର ଅନ୍ୟାନ୍ୟ ଅଂଶରେ ଥିବା ସାଧାରଣ ଲୋକମାନଙ୍କର ତୁଳନାରେ ଅର୍ଜୁନ ଖୁବ୍ ଉନ୍ନତ ଥିଲେ। ଦୁଇ ସାଥିରେ ଦୁଇ ଯୋଗ କରାଗଲେ ଚାରି ହୁଏ। ଏହା ଏକ ଗାଣିତିକ ସୂତ୍ର ଅଟେ। ଏହା ସର୍ବତ୍ର ପ୍ରଯୁଜ୍ୟ। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର୍ଥୀମାନଙ୍କର ପାଇଁ ଏକ ପ୍ରଯୁଜ୍ୟ ଏବଂ ଉଚ୍ଚତର ଶ୍ରେଣୀରେ ଗଣିତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ତା ସତ୍ତ୍ୱେ ଉଚ୍ଚତର ଗଣିତ ଶିକ୍ଷା ଅଛି। ସେଥିପାଇଁ ଭଗବାନ ସବୁ ଅବତାରରେ ସେହି ଏକ ନୀତି ହିଁ ଶିକ୍ଷା ଦିଆଯାଏ। କିନ୍ତୁ ପରିସ୍ଥିତି ଅନୁଯାୟୀ ସେଗୁଡ଼ିକ ଉଚ୍ଚତର ବା ନୀଚତର ବୋଲି ପ୍ରତୀତ ହୁଅନ୍ତି। ଚାରୋଟି ବର୍ଣ୍ଣାଶ୍ରମ ପଦ୍ଧତିକୁ ଗ୍ରହଣ କରିବା ଦ୍ୱାରା ଧର୍ମର ଉଚ୍ଚତର ନୀତିଗୁଡ଼ିକୁ ସ୍ୱୀକାର କରିବା ଆରମ୍ଭ ହୁଏ। ଏହାର ବର୍ଣ୍ଣନା ପରବର୍ତ୍ତୀ ସମୟରେ କରାଯିବ। ସମସ୍ତ ଅବତାରବାଦର ଏକମାତ୍ର ଉଦ୍ଦେଶ୍ୟ ହେଲା ସର୍ବତ୍ର କୃଷ୍ଣ ଚେତନା ଉଦ୍ରେକ କରାଇବା। ବିଭିନ୍ନ ପରିସ୍ଥିତିରେ ଏହି ପ୍ରକାର ଚେତନା କେବେ କେବେ ପ୍ରକାଶିତ ହୁଏ ଏବଂ କେବେ କେବେ ଅପ୍ରକାଶିତ ହୋଇ ରୁହେ। ଜୟ ଶ୍ରୀ ରାଧେ କୃଷ୍ଣ।